ଶୀତ ଋତୁର ଏକ ସକାଳ। ମାଟି ଘରର ଚୁଲି ଉପରେ ହାଣ୍ଡି ଚଢ଼ିଛି। ଘର ଭିତରେ ଘିଅର ସୁଗନ୍ଧ ଚାରିଆଡ଼େ ମହକି ଯାଉଛି। ମା ମନ ଲଗାଇ କରଞ୍ଜି ପିଠା କରୁଥାନ୍ତି। ଛୋଟ ଝିଅଟି ଆସି ପଚାରିଲା, ମା, କରଞ୍ଜି ପିଠା କାହିଁକି ଏତେ ସୁଆଦ? ମା ହସି କହିଲେ, ଏଇ ପିଠାରେ କେବଳ ନଡ଼ିଆ କିମ୍ବା ଗୁଡ଼ ନୁହେଁ, ଏଥିରେ ରହିଛି ଆମ ପରମ୍ପରା ଓ ସ୍ନେହ। ମଇଦାର ଗୋଲାକୁ ହାତରେ ଗଢ଼ି ଭିତରେ ନଡ଼ିଆ ଗୁଡ଼ ଭରି ମା କରଞ୍ଜିର ଆକାର ଦେଉଥାନ୍ତି। ସେପଟେ ଚୁଲିର ନିଆଁ ଯେମିତିକି ଏଇ ମୁହୂର୍ତ୍ତକୁ ଉପଭୋଗ କରୁଛି। ଭଜା ହେବା ସମୟରେ କରଞ୍ଜି ପିଠା ସୁନେଲି ରଙ୍ଗ ଧରୁଛି। ମା କହୁଛନ୍ତି, ପର୍ବପର୍ବାଣି ଆସିଲେ କରଞ୍ଜି ପିଠା ନହେଲେ ଘର ଅଧୁରା ଲାଗେ। ପିଠା ପ୍ଲେଟରେ ପଡ଼ିଲା ଛଣା ହେଇ। ଝିଅଟି ଏକ ଟୁକୁଡ଼ା ନେଇ ଖାଇ କହିଲା, ମା, ସତେ ତ ସ୍ମୃତିର ସୁଆଦ। ଏହା ମଧ୍ୟ ଓଡ଼ିଶା ପରମ୍ପରାର ଗୋଟେ ମିଠା କାହାଣୀ।